ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଦେଖି ଗୋଟେ କାଇମା ଫିଲ୍ମ ଏଡିଟିଂ ଶିବଙ୍କର ଗୋଟେ ଭିଡ଼ିଓ କ୍ରିଏଟ୍ ନାଓରେ କ୍ଲିକ୍ କରିବେ। ଫାଷ୍ଟ 9.16 କ୍ଲିକ୍ କରିକି କ୍ରିଏଟର କ୍ଲିକ୍ କରିବେ। ଫାଷ୍ଟ ଆମେ ଗୋଟେ ବ୍ଲାଷ୍ଟ ନେବା, ବ୍ଲାଷ୍ଟିଂ ସ୍କ୍ରିନ୍ଟାକୁ ଯେତିକି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଟି କରିବାକୁ ଚାହୁଁଛନ୍ତି ସେତିକି ପର୍ଯ୍ୟନ୍ତ ସେକେଣ୍ଡର ତା'ପରେ ସେକେଣ୍ଡ ଭିଡ଼ିଓଟି ଚାଲନ୍ତି। ତା'ପରେ ଆମେ ପ୍ଲେୟାର ଯାଇକି ମିଡ଼ିଆ ଗୋଟେ ନୂଆ ପିଲା ଯାଇକି ମିଡ଼ିଆ ଯିବେ, ମିଡ଼ିଆ ଯାଇକି ସେଠି ମୁଁ ଡାଉନଲୋଡ଼ କରିକି ରଖିଛି, ମୁଁ ମୋ ଡିସ୍କ୍ରିପସନରେ ଦେଇଦେବି ଲିଙ୍କ, ଆପଣମାନେ ସେଇଠୁ ଡାଉନଲୋଡ଼ କରିପାରିବେ। ଏଇଟାକୁ ଟିକେ କଲର୍ ଟିକେ କରିବେ, ଆଡ଼ଜଷ୍ଟମେଣ୍ଟ ଅଛି, ଆଡ଼ଜଷ୍ଟମେଣ୍ଟ ଯିବ ଯାଇକି ଟିକେ କଲର୍ ଟିକେ ଦେଖନ୍ତୁ, କଲର୍ ହେଉଛି କଲର୍ କରିଦେବା, ଏମିତି ଏମିତି ଆମେ କଲର୍ କରିଦେବା, ପରଚେଷ୍ଟ କରିକି ଆମେ ରଖିଦେବା। ସିଲେକ୍ଟ କରିକି ଏ ଯେଉଁ ଅଛି, ଯେଉଁ ଏପଟର ଯେଉଁ କି ଅଛି ସେଇଟା କ୍ଲିକ୍ କରିବେ, ଲାଷ୍ଟ କରିକି ନେଇଯିବା, ରଖିଦେବା ଆମେ ଡ୍ରା କରିଦେବେ। ତାପରେ ଆମେ ଗୋଟେ ଇଫେକ୍ଟ ନୂଆ ବ୍ୟାଣ୍ଡିଂ ଯାଇକି ସ୍କ୍ରିନ୍ କରିବା, ବ୍ୟାଣ୍ଡିଂ ଯିବା, ବ୍ୟାଣ୍ଡିଂ ଯାଇକି ସ୍କ୍ରିନ୍ କରିଦେବା, ଏହାର ସାଉଣ୍ଡଟିକୁ ଆମେ ମ୍ୟୁଟ୍ କରିଦେବା, କପିରାଇଟ୍ କ୍ଲାଇମ୍ ଦେଖିବ ନାହିଁ, ସେ କରିବା ଆଉ ଯେତିକ ବଢ଼ିଲା ତାକୁ ଆମେ
ରଖିଦେବା ରଖିଗଲା। ଯାଇକି ମିଡ଼ିଆ ଦିଏ, ଡ୍ରା କରିଦେବା ଲାଷ୍ଟ କରିଦେବା। ଏହାକୁ ବେଣ୍ଡିଂ ଯାଇକି ଗୋଟେ ଚାଲନ୍ତୁ ଗୋଟେ ସଙ୍ଗ ନେବା ଆମେ ବଲବମ୍ ଗୀତ ଡାଉନ କରିକି ରଖିଛି। ଏମିତି ଆପଣମାନେ ଭିଡ଼ିଓଟିକୁ ବନେଇପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ, ଆପଣମାନେ ସେଇଠୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର୍ ଗୋଟେ କମେଣ୍ଟ କରିଦେବେ। ଏ କର୍ଣ୍ଣର ଯାଇକି ଆପଣମାନେ